ବର୍ତ୍ତମାନ ବଡ଼ ଖବର, ପାଣିପାଗକୁ ନେଇ ବଡ଼ ସୂଚନା, ନୂଆ ଅପଡେଟ୍। ଏକରୁ ତିନି ଯାଏଁ ପ୍ରବଳ ବର୍ଷା, ଆସୁଛି କି ପୁଣି ଏକ ଲଘୁଚାପ, ଏନେଇ ସତର୍କ ସୂଚନା ଜାରି କଲା ପାଣିପାଗ ବିଭାଗ। ଜାଣିବା ସମ୍ପୂର୍ଣ୍ଣ ଅପଡେଟ୍, ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍ ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ହି ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାୟ ରଖିଥାନ୍ତୁ। ତେବେ ଆସନ୍ତା ଏକରୁ ତିନି ତାରିଖ ଯାଏଁ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷାର ସମ୍ଭାବନା। ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାରେ ତିନି ଦିନ ଯାଏଁ ପ୍ରବଳ ବର୍ଷା ନେଇ ସତର୍କ ସୂଚନା। ତେବେ ବଙ୍ଗୋପସାଗରରୁ ପୂର୍ବାଳୀ ତରଙ୍ଗ ପ୍ରଭାବରେ ବର୍ଷା ହୋଇପାରେ। ତେବେ ବଙ୍ଗୋପସାଗରରୁ ଆସୁଥିବା ଜଳୀୟ ବାଷ୍ପ ପ୍ରଭାବରେ ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାରେ ଏକରୁ ତିନି ତାରିଖ ଯାଏଁ ମଧ୍ୟମରୁ ପ୍ରବଳ ବର୍ଷା ନେଇ ସତର୍କ ସୂଚନା ଜାରି କରିଛି ବିଭାଗ। ଏଥିସହିତ ଅଭ୍ୟନ୍ତରୀଣ ଓଡ଼ିଶାର କେତେକ ଜିଲ୍ଲାରେ କୁହୁଡ଼ି ହେବ ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପୂର୍ବାନୁମାନ କରିଛି। ତେବେ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ଅନୁସାରେ ଗତ 24 ଘଣ୍ଟାରେ ରାଜ୍ୟର କେତେକ ଜିଲ୍ଲାରେ ସାମାନ୍ୟ ବର୍ଷା ହୋଇଛି। ଯାଜପୁର ଜିଲ୍ଲାରେ 10 ମିଲିମିଟର ବର୍ଷା ହୋଇଥିବା ବେଳେ ମୟୂରଭଞ୍ଜ ସୁଳିଆପଦାରେ 6 ମିଲିମିଟର ବର୍ଷା ହୋଇଥିବା ରେକର୍ଡ କରାଯାଇଛି। ଏଥିସହିତ ରାତିର ତାପମାତ୍ରା ସାମାନ୍ୟ ପରିବର୍ତ୍ତନ ହୋଇଛି, ଯିଏ ଉଦୟଗିରିଠାରେ 13 ଡିଗ୍ରୀ ସେଲସିୟସ୍ ଓ ଫୁଲବାଣୀରେ 14 ଡିଗ୍ରୀ, କୋରାପୁଟରେ 14 ଡିଗ୍ରୀ, ଦାରିଙ୍ଗବାଡ଼ିରେ 14 ଡିଗ୍ରୀ, କିରେଇରେ 14.4 ଡିଗ୍ରୀ, ସିମିଳିଗୁଡ଼ାରେ 15 ଡିଗ୍ରୀ, ଅନୁଗୁଳରେ 16 ଡିଗ୍ରୀ, ଭବାନୀପାଟଣାରେ 16 ଡିଗ୍ରୀ, କେନ୍ଦୁଝରରେ 1.4, ସୋନପୁରରେ 16.9 ଡିଗ୍ରୀ, ନବରଙ୍ଗପୁରରେ 17.4 ଡିଗ୍ରୀ ଓ ରାଉରକେଲାରେ 18.2 ଡିଗ୍ରୀ ସେଲସିୟସ୍ ରାତିର ତାପମାତ୍ରା ରେକର୍ଡ କରାଯାଇଛି।